ଓଡ଼ିଆ ଟ୍ରେଡ଼ିଂ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଏସ୍ଏମ୍ସିର ଦୁଇଟି ଇମ୍ପୋର୍ଟାଣ୍ଟ କନସେପ୍ଟ ବସ୍ ଓ ଚୋଚ୍ ବିଷୟରେ ଶିଖିଥିଲେ। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ମାର୍କେଟ ବସ୍ କିମ୍ବା ଚୋଚ୍ କରିବା ପୂର୍ବରୁ କାହିଁକି ଉପରକୁ କିମ୍ବା ତଳକୁ ଯାଇ ଏସ୍ଏଲ୍ ହିଟ୍ କରେ? ଏହାର ଉତ୍ତର ହେଉଛି ଲିକ୍ୱିଡ଼ିଟି। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଲିକ୍ୱିଡ଼ିଟି କ'ଣ, କେତେ ପ୍ରକାରର ଲିକ୍ୱିଡ଼ିଟି ଅଛି, ଲିକ୍ୱିଡ଼ିଟି ସୁଇପ୍ ଓ ଲିକ୍ୱିଡ଼ିଟି ଗ୍ରାବ୍ କ'ଣ, ଟ୍ରେଡ଼ିଂରେ ଲିକ୍ୱିଡ଼ିଟିକୁ କିପରି ବ୍ୟବହାର କରିବେ, ସେ ବିଷୟରେ ଶିଖିବା। ଲିକ୍ୱିଡ଼ିଟି କ'ଣ? ଲିକ୍ୱିଡ଼ିଟିର ଅର୍ଥ ହେଉଛି ଷ୍ଟପ୍ ଲସ୍। ମାର୍କେଟରେ ଯେଉଁଠି ବହୁତ ବାଏ କିମ୍ବା ସେଲ୍ ଅର୍ଡ଼ର ଥାଏ, ବଡ଼ ବଡ଼ ସ୍ମାର୍ଟ ମନି ମାନେ ସେହି ଅର୍ଡ଼ର ଖୋଜନ୍ତି। ସେମାନେ ନିଜର ବଡ଼ ଅର୍ଡ଼ର ଏକ୍ଜିକ୍ୟୁଟ୍ କରିବା ପାଇଁ ଛୋଟ ରିଟେଲରମାନଙ୍କର ଏସ୍ଏଲ୍ ହିଟ୍ କରନ୍ତି। ଜଣେ ବଡ଼ ସ୍ମାର୍ଟ ମନିକୁ 50 ଟଙ୍କା ପ୍ରାଇସରେ 100 କୋଟିର ବାଇ କରିବାର ଅଛି। 100 କୋଟିର ବାଇ କରିବା ପାଇଁ ସ୍ମାର୍ଟ ମନିକୁ 100 କୋଟିର ସେଲ୍ ଅର୍ଡ଼ର ଦରକାର। ଆଉ ସ୍ମାର୍ଟ ମନି ଯଦି ଡାଇରେକ୍ଟ 100 କୋଟିର ଅର୍ଡ଼ର ବାଏ କରିବ, ପ୍ରାଇସ୍ ବଡ଼ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ କରି ଉପରକୁ ମୁଭ୍ କରିବ। ସ୍ମାର୍ଟ ମନିର କିଛି ଅର୍ଡ଼ର 50 ଟଙ୍କାରେ, ଆଉ କିଛି ଅର୍ଡ଼ର ପ୍ରାଇସ୍ ମୁଭ୍ ହେବା କାରଣରୁ 50ରୁ ହାଇ ପ୍ରାଇସ୍ରେ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେବ। ହାଇ ପ୍ରାଇସ୍ରେ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେବାରୁ ସ୍ମାର୍ଟ ମନିକୁ ପ୍ରଫିଟ୍ ବି କମ୍ ହେବ। ସ୍ମାର୍ଟ ମନି ପ୍ରଥମେ ଦେଖନ୍ତି କି ମାର୍କେଟରେ ଲିକ୍ୱିଡ଼ିଟି ଅଧିକ କେଉଁ ସାଇଡ଼୍ରେ ଅଛି, ଛୋଟ ରିଟେଲରମାନେ କେଉଁ ସାଇଡ଼୍ରେ ଅଧିକ ପୋଜିସନ୍ ତିଆରି କରିଛନ୍ତି। ଯେଉଁଠି ଏସ୍ଏଲ୍ ଅଧିକ ଥିବ, ସ୍ମାର୍ଟ ମନି ପ୍ରଥମେ ମାର୍କେଟକୁ ସେହି ଡିରେକ୍ସନରେ ନେଇଯାଆନ୍ତି, ରିଟେଲରମାନଙ୍କର ଏସ୍ଏଲ୍ ହିଟ୍ କରନ୍ତି। ସ୍ମାର୍ଟ ମନିକୁ 100 କୋଟିର ବାଇ କରିବାର ଅଛି, ସେଥିପାଇଁ 100 କୋଟିର ସେଲ୍ ଅର୍ଡ଼ର ଦରକାର। ସ୍ମାର୍ଟ ମନି ରିଟେଲରମାନଙ୍କର ଏସ୍ଏଲ୍ ହିଟ୍ କଲେ, ସେମାନଙ୍କର ଲିକ୍ୱିଡ଼ିଟି ସୁଇପ୍ ହୋଇଗଲା। ରିଟେଲରମାନେ ବାଇ କରିଥିବା ଅର୍ଡ଼ର ଏସ୍ଏଲ୍ ହିଟ୍ ହେବା କାରଣରୁ ସେମାନଙ୍କର ବାଇ ଅର୍ଡ଼ର ସେଲ୍ ଅର୍ଡ଼ରରେ ହୋଇଗଲା। ସ୍ମାର୍ଟ ମନିକୁ ସେଲ୍ ଅର୍ଡ଼ର ଦରକାର ଥିଲା, ସ୍ମାର୍ଟ ମନିର ବାଇ ଅର୍ଡ଼ର ହେଇଗଲା। ଏହି ଏସ୍ଏଲ୍ ହିଟ୍କୁ ଲିକ୍ୱିଡ଼ିଟି ସୁଇପ୍ ବା ଲିକ୍ୱିଡ଼ିଟି ଗ୍ରାବ୍ କୁହାଯାଏ। ଏହି ଲିକ୍ୱିଡ଼ିଟି ହେଉଛି ଦୁଇ ପ୍ରକାରର। ଏକରେ ବାଇ ସାଇଡ଼୍ ଲିକ୍ୱିଡ଼ିଟି, ଦୁଇରେ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି। ପ୍ରଥମେ ବାଇ ସାଇଡ଼୍ ଲିକ୍ୱିଡ଼ିଟି ବିଷୟରେ ଶିଖିବା। ବାଇ ସାଇଡ଼୍ ଲିକ୍ୱିଡ଼ିଟି କ'ଣ? ବାଇ ସାଇଡ଼୍ ଲିକ୍ୱିଡ଼ିଟି ଦୁଇ ପ୍ରକାରର। ଏକରେ ଏକ୍ସଟର୍ନାଲ୍ ବାଇ ସାଇଡ଼୍ ଲିକ୍ୱିଡ଼ିଟି, ଦୁଇରେ ଇଣ୍ଟରନାଲ୍ ବାଇ ସାଇଡ଼୍ ଲିକ୍ୱିଡ଼ିଟି। ଏକ୍ସଟର୍ନାଲ୍ ବାଇ ସାଇଡ଼୍ ଲିକ୍ୱିଡ଼ିଟି ହେଉଛି, ଏକ୍ସଟର୍ନାଲ୍ ମାନେ ବାହାରେ ଥିବା ଲିକ୍ୱିଡ଼ିଟି, ଯେପରିକି swing high, previous day high, previous week high, 4 hour କ୍ୟାଣ୍ଡେଲର high. ଯାହା ସବୁ ବାହାରେ ଲିକ୍ୱିଡ଼ିଟି, ତାହାକୁ ଏକ୍ସଟର୍ନାଲ୍ ବାଇ ସାଇଡ଼୍ ଲିକ୍ୱିଡ଼ିଟି କହିବା। ଠିକ୍ ସେହିପରି ଇଣ୍ଟରନାଲ୍ ବାଇ ସାଇଡ଼୍ ଲିକ୍ୱିଡ଼ିଟି ହେଉଛି, ଇଣ୍ଟରନାଲ୍ କହିଲେ ଭିତରେ, ରେଞ୍ଜ ଭିତରେ ଥିବା ଛୋଟ ଛୋଟ ସୁଇଙ୍ଗ ହାଇ, ଛୋଟ ଛୋଟ ଷ୍ଟ୍ରକ୍ଚର ଭିତରେ ଥିବା ଲିକ୍ୱିଡ଼ିଟି, ଏହାକୁ ଆମେ ଇଣ୍ଟରନାଲ୍ ଲିକ୍ୱିଡ଼ିଟି କହିବା। ଏବେ ଆସନ୍ତୁ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି ବିଷୟରେ ବୁଝିବା। ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି ଦୁଇ ପ୍ରକାରର। ଏକରେ ଏକ୍ସଟର୍ନାଲ୍ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି, ଦୁଇରେ internal sell side liquidity. External sell side liquidity ହେଉଛି previous day low, previous week low, previous month low, major swing low। ଏଗୁଡ଼ିକର ଲୋକୁ ଏକ୍ସଟର୍ନାଲ୍ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି କହିବା। ଠିକ୍ ସେହିପରି ଇଣ୍ଟରନାଲ୍ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି ହେଉଛି ରେଞ୍ଜ କିମ୍ବା ମାର୍କେଟ ଷ୍ଟ୍ରକ୍ଚର ଭିତରେ ଥିବା ମାଇନର ଲୋ, କ୍ୟାଣ୍ଡେଲର ଲୋ, ଲୋର ତଳେ ଥିବା ଲିକ୍ୱିଡ଼ିଟିକୁ ଇଣ୍ଟରନାଲ୍ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି କହିବା। ଲିକ୍ୱିଡ଼ିଟି ସୁଇପ୍ ଓ ଲିକ୍ୱିଡ଼ିଟି ଗ୍ରାବ୍ କ'ଣ? ମନେକର ବିଟିସିର ପ୍ରାଇସ୍ 63,000ରେ ଅଛି। ଆମର ଭ୍ୟୁ ଡାଉନ୍ ସାଇଡ଼୍ ହେଲା। 63,000 ପ୍ରାଇସ୍ରେ ବିଟିସିକୁ ଆମେ ସର୍ଟ କଲେ, ଏସ୍ଏଲ୍ ଆମେ ସୁଇଙ୍ଗ ହାଇର ଉପରେ ରଖିବା, ଅର୍ଥାତ୍ 63,100ରେ ଏସ୍ଏଲ୍ ରଖିବା। ଆମର ଆନାଲିସିସ୍ ଭୁଲ ହେଲା, ମାର୍କେଟ ଡାଉନ୍ ନ ଯାଇ ଅପ୍ ସାଇଡ଼୍ ଆସି ଆମର ଏସ୍ଏଲ୍ ହିଟ୍ କଲା। 63,100ରେ ଆମର ଏସ୍ଏଲ୍ ହିଟ୍ ହେଲା। ଆମର ସେଲ୍ ଅର୍ଡ଼ର ଏସ୍ଏଲ୍ ହିଟ୍ ହେବାରୁ ବାଏ ଅର୍ଡ଼ରରେ କନଭର୍ଟ ହୋଇଗଲା। ଏହାକୁ ବାଏ ସାଇଡ଼୍ ଲିକ୍ୱିଡ଼ିଟି ବା ଲିକ୍ୱିଡ଼ିଟି ସୁଇପ୍ କହିବା। ଠିକ୍ ସେହିପରି ବିଟିସିର ପ୍ରାଇସ୍ 63,000ରେ ଅଛି। ଆମର ଭ୍ୟୁ ମାର୍କେଟ ଅପ୍ ସାଇଡ଼୍ ଯିବ ବୋଲି ହେଲା। ଆଉ ଆମେ 63,000 ପ୍ରାଇସ୍ରେ ଲଙ୍ଗ୍ ପୋଜିସନ୍ ପାଇଁ ବାଏ ଅର୍ଡ଼ର ଦେଲେ ଏବଂ ଏସ୍ଏଲ୍କୁ 62,900ରେ ସେଟ୍ କଲେ। ଆମର ଆନାଲାଇଜ୍ ଭୁଲ ହେଲା, ମାର୍କେଟ ଉପରକୁ ନ ଯାଇ ଡାଉନ୍ ଆସି 62,900ରେ ଏସ୍ଏଲ୍ ହିଟ୍ କଲା। ଆମେ ବାଇ କରିଥିବା ଅର୍ଡ଼ର ଏସ୍ଏଲ୍ ହିଟ୍ ହେବାରୁ ସେଲ୍ ଅର୍ଡ଼ର ହୋଇଗଲା। ଏହାକୁ ଆମେ ସେଲ୍ ସାଇଡ଼୍ ଲିକ୍ୱିଡ଼ିଟି ବା ଲିକ୍ୱିଡ଼ିଟି ଗ୍ରାବ୍ କହିବା। ଏବେ ଆସନ୍ତୁ ଏହି ଲିକ୍ୱିଡ଼ିଟିକୁ ଆମେ ଚାର୍ଟରେ ଦେଖିବା, ମାର୍କେଟ କିପରି ଲିକ୍ୱିଡ଼ିଟି ସୁଇପ୍ କରି ଓ ଲିକ୍ୱିଡ଼ିଟି ଗ୍ରାବ୍ କରି ଅପ୍ ସାଇଡ଼୍ ଓ ଡାଉନ୍ ସାଇଡ଼୍ ମୁଭ୍ କରୁଛି, ସେ ବିଷୟରେ ଶିଖିବା। ଏଠି ଗୋଟିଏ ହାମର କ୍ୟାଣ୍ଡେଲ ହେଇଛି। ଏହି ହାମର କ୍ୟାଣ୍ଡେଲ ଦେଖି ବହୁତ ଲୋକ ଏଥିରେ ବାଇଂ କରିଥିବେ। କିଛି ସମୟ ପରେ ତିନି ଚାରୋଟି କ୍ୟାଣ୍ଡେଲ ମାର୍କେଟ ଟାଇମ୍ ପାସ୍ କଲା, ପୁଣି ଏକ ହାମର କ୍ୟାଣ୍ଡେଲ ତିଆରି କଲା। ଏଥିରେ ମଧ୍ୟ ବହୁତ ଲୋକ ବାଇଂ କରିଥିବେ। ଏଠାରେ ଯେଉଁ ଲୋକ ବାଇଂ କରିଥିବେ, ସେମାନେ ଏଇ କ୍ୟାଣ୍ଡେଲର ଲୋରେ ଏସ୍ଏଲ୍ ରଖିଥିବେ। ଏଠି ଆଉ ଗୋଟେ ହାମର କ୍ୟାଣ୍ଡେଲ ବି ହେଲା। ଏହି ହାମର କ୍ୟାଣ୍ଡେଲରେ ଆହୁରି ବି ବହୁତ ଲୋକ ବାଇଂ କରିଥିବେ। ସେମାନେ ବି ଏସ୍ଏଲ୍ ଏହି ପ୍ରଥମ ହାମର କ୍ୟାଣ୍ଡେଲ ଲୋରେ ରଖିଥିବେ। ଏଠି ମାର୍କେଟ ତଳକୁ ଆସିଲା। ଏହି ତିନି ଚାରୋଟି କ୍ୟାଣ୍ଡେଲରେ ଯେତେ ଲୋକ ବାଇଂ କରିଥିଲେ, ସମସ୍ତଙ୍କର ଏସ୍ଏଲ୍ ହିଟ୍ କଲା। ସମସ୍ତଙ୍କ ବାଇ ଅର୍ଡ଼ର ଏସ୍ଏଲ୍ ହିଟ୍ କରିବାରୁ ସେଲ୍ ଅର୍ଡ଼ର ହୋଇଗଲା। ଏଠୁ ମାର୍କେଟ ଉପରକୁ ମୁଭ୍ କଲା। ଏଠି ରେଡ୍ କ୍ୟାଣ୍ଡେଲ ଦେଖି ବହୁତ ଲୋକ ସେଲ୍ ଅର୍ଡ଼ର କରିଥିବେ। ମାର୍କେଟ ସେଲ୍ ଅର୍ଡ଼ର ହୋଇ ଆସିଲା। ଏହି କ୍ୟାଣ୍ଡେଲରେ ଯେଉଁମାନେ ବାଇଂ କରିଥିଲେ, ସେମାନଙ୍କର ଷ୍ଟପ୍ ଲସ୍ ହିଟ୍ କଲା। ଷ୍ଟପ୍ ଲସ୍ ହିଟ୍ କରି ତୁରନ୍ତ ମାର୍କେଟ ବଡ଼ କ୍ୟାଣ୍ଡେଲ କରି ଉପରକୁ ମୁଭ୍ କଲା। ଏହି କ୍ୟାଣ୍ଡେଲରେ ଯେଉଁମାନେ ସେଲ୍ ଅର୍ଡ଼ର କରିଥିଲେ, ମାର୍କେଟ ସେମାନଙ୍କ ଏସ୍ଏଲ୍ ହିଟ୍ କଲା। ସେମାନଙ୍କର ସେଲ୍ ଅର୍ଡ଼ର ବାଇ ଅର୍ଡ଼ରରେ କନଭର୍ଟ ହୋଇଗଲା। ମାର୍କେଟ ସେମାନଙ୍କର ଲିକ୍ୱିଡ଼ିଟି ସୁଇପ୍ କରି ଉପରକୁ ମୁଭ୍ କଲା। ଏମିତି ଆଉ କିଛି ଉଦାହରଣ ଦେଖିବା। ଏଠି ଦେଖ, ଏଠି ଗୋଟିଏ ପିନ୍ ବାର କ୍ୟାଣ୍ଡେଲ ହେଉଛି। ଏହି ପିନ୍ ବାର କ୍ୟାଣ୍ଡେଲ ଦେଖି ବହୁତ ଲୋକ ବାଇଂ କରିଥିବେ। ପିନ୍ ବାର କ୍ୟାଣ୍ଡେଲ ପୂର୍ବରୁ ବୁଲିଶ ଏଙ୍ଗଲଫିଙ୍ଗ ହେଇଛି। ବୁଲିଶ ଏଙ୍ଗଲଫିଙ୍ଗରେ ବହୁତ ଲୋକ ବାଇଂ କରିଥିବେ। ମାର୍କେଟ ପିନ୍ ବାର କ୍ୟାଣ୍ଡେଲର ଏସ୍ଏଲ୍ ହିଟ୍ କଲା। ଏସ୍ଏଲ୍ ହିଟ୍ କରି ଉପରକୁ ମୁଭ୍ କଲା। ଏଠି ଇନଭର୍ଟେଡ଼ ହାମର ଦେଖି ବହୁତ ଲୋକ ସେଲ୍ ସାଇଡ଼୍ ଏଣ୍ଟ୍ରି କରିଥିବେ। ଯେତେ ବି ଲୋକ ସେଲ୍ ସାଇଡ଼୍ରେ ଏଣ୍ଟ୍ରି କରିଥିବେ, ସେମାନଙ୍କର ସେଲ୍ ଅର୍ଡ଼ର ମାର୍କେଟ ଏସ୍ଏଲ୍ କଲା ପରେ ସେ ବାଇ ଅର୍ଡ଼ରରେ କନଭର୍ଟ ହେଇଯିବ। ବାଇ ଅର୍ଡ଼ରରେ କନଭର୍ଟ ହୋଇଗଲା, ମାର୍କେଟ ଡାଉନ୍ ଆସିଲା। ଏହିପରି ମାର୍କେଟ ଲିକ୍ୱିଡ଼ିଟି ବିନା ଉପରକୁ ଯାଇପାରିବ। ପ୍ରତ୍ୟେକ ମୁଭ୍ ପାଇଁ ମାର୍କେଟକୁ ଲିକ୍ୱିଡ଼ିଟି ଦରକାର। Market liquidity grab, liquidity sweep, ଏହିପରି କରି ମାର୍କେଟ ଚାଲେ। ଏବେ ଆଉ ଆସନ୍ତୁ ଗୋଟେ ଦୁଇଟା ଉଦାହରଣ ଦେଖିବା। ଏଠି ଦେଖନ୍ତୁ, ଏଠି ଗୋଟିଏ ପିୟର୍ସିଂ ପାଟର୍ନ କ୍ୟାଣ୍ଡେଲ ହୋଇଛି। ପିୟର୍ସିଂ ପାଟର୍ନ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ଆମ ଚ୍ୟାନେଲରେ ପିୟର୍ସିଂ ପାଟର୍ନ ଉପରେ 2CP candle stick pattern ଭିଡ଼ିଓରେ ପିୟର୍ସିଂ ପାଟର୍ନ ବିଷୟରେ କୁହାଯାଇଛି। ଆପଣ ଚ୍ୟାନେଲରେ ଯାଇ ସେ ଭିଡ଼ିଓ ଦେଖିପାରିବେ। ଏହି କ୍ୟାଣ୍ଡେଲରେ ପିୟର୍ସିଂ ପାଟର୍ନ ଦେଖି ବହୁତ ଲୋକ ବାଇଂ କରିଥିବେ। ଯେଉଁମାନେ ବାଇଂ କରିଥିବେ, ସେମାନେ ଏହି କ୍ୟାଣ୍ଡେଲର ତଳେ ଏସ୍ଏଲ୍ ରଖିଥିବେ। ମାର୍କେଟ କିଛି ସମୟ up down, up down, time pass କରି କରି ଉପରକୁ ଗଲା। ଅଚାନକ ମାର୍କେଟ ତଳକୁ ଆସିଲା ଏବଂ ଏହି କ୍ୟାଣ୍ଡେଲରେ ଯେତିକି ଲୋକ ବାଇଂ କରିଥିଲେ, ସେମାନଙ୍କର ଏସ୍ଏଲ୍ ହିଟ୍ କଲା। ଏସ୍ଏଲ୍ ହିଟ୍ ପରେ ମାର୍କେଟ ଉପରକୁ ମୁଭ୍ କରିଗଲା। ଏହି ପଏଣ୍ଟରେ ରେଡ୍ କ୍ୟାଣ୍ଡେଲ ଦେଖି ବହୁତ ଲୋକ ମାର୍କେଟରେ ଏଣ୍ଟ୍ରି କରିଥିବେ। ପ୍ରଥମ କ୍ୟାଣ୍ଡେଲ, ଦ୍ୱିତୀୟ କ୍ୟାଣ୍ଡେଲ ଏବଂ ତୃତୀୟ କ୍ୟାଣ୍ଡେଲରେ ବହୁତ ଲୋକ ଏଣ୍ଟ୍ରି କରିଥିବେ। କିନ୍ତୁ ମାର୍କେଟ କ'ଣ କଲା? ଡାଇରେକ୍ଟ ଗୋଟିଏ ବଡ଼ କ୍ୟାଣ୍ଡେଲ କରି ସେମାନଙ୍କର ଲିକ୍ୱିଡ଼ିଟି ସୁଇପ୍ କଲା। ଲିକ୍ୱିଡ଼ିଟି ସୁଇପ୍ କରି ମାର୍କେଟ ତା'ର ଟ୍ରେଣ୍ଡକୁ ଡାଉନରେ କଣ୍ଟିନ୍ୟୁ କଲା। ଏହିପରି ମାର୍କେଟ ଲିକ୍ୱିଡ଼ିଟି ସୁଇପ୍ ଏବଂ ଲିକ୍ୱିଡ଼ିଟି ଗ୍ରାବ୍ କରି ଉପରକୁ ଏବଂ ତଳକୁ ମୁଭ୍ କରେ। ଏହିପରି ଆପଣମାନେ ଚାର୍ଟରେ ପ୍ରାକ୍ଟିସ୍ କରନ୍ତୁ। ଲିକ୍ୱିଡ଼ିଟି ସୁଇପ୍, ଲିକ୍ୱିଡ଼ିଟି ଗ୍ରାବ୍, କିପରି ଲିକ୍ୱିଡ଼ିଟି ସୁଇପ୍ କରି ତଳକୁ ଆସୁଛି, କିପରି ଲିକ୍ୱିଡ଼ିଟି ଗ୍ରାବ୍ କରି ଉପରକୁ ଯାଉଛି, ଏହାକୁ ଚାର୍ଟରେ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଏଠି ଆଉ ଗୋଟେ ଉଦାହରଣ ଦେଖିବା। ଏଠି ଏହି ପଏଣ୍ଟରେ ମାର୍କେଟ ଉପରୁ ରିଜେକ୍ସନ୍ ଆସିଲା। ଏହି ପଏଣ୍ଟରେ ମାର୍କେଟ ଉପରୁ ରିଜେକ୍ସନ୍ ଆସିଲା। ରିଜେକ୍ସନ୍ ପରେ ଗୋଟେ ସୁଟିଂ ଷ୍ଟାର କ୍ୟାଣ୍ଡେଲ ହେଲା। ଏହି ସୁଟିଂ ଷ୍ଟାର ଦେଖି ବହୁତ ଲୋକ ସେଲ୍ ସାଇଡ଼୍ ଏଣ୍ଟ୍ରି କରିଥିବେ। ସୁଟିଂ ଷ୍ଟାର ନେକ୍ସଟ କ୍ୟାଣ୍ଡେଲ ଆଉ ଗୋଟିଏ ସୁଟିଂ ଷ୍ଟାର ହେଲା। ଏହାକୁ ବି ଦେଖି ବହୁତ ଲୋକ ଟ୍ରେଡ଼ରେ ଏଣ୍ଟ୍ରି କରିଥିବେ। ମାର୍କେଟ କ'ଣ କଲା? ଉପରକୁ ଗ୍ରୀନ୍ କ୍ୟାଣ୍ଡେଲ କରି। ସେମାନଙ୍କର ଷ୍ଟପ୍ ଲସ୍ ହିଟ୍ କଲା। ଷ୍ଟପ୍ ଲସ୍ ହିଟ୍ କରି ମାର୍କେଟ ଡାଉନ୍ ଆସିଲା। ଏଠି ଆଉ ଗୋଟିଏ ସୁଟିଂ ଷ୍ଟାର ହେଲା। ଏହି ସୁଟିଂ ଷ୍ଟାର ଦେଖି ବହୁତ ଲୋକ ଏଣ୍ଟ୍ରି କରିଥିବେ। ଏଠୁ ମାର୍କେଟ ପୁଣି ଅପସାଇଡ୍ ଯାଇ ଲୋୟର ହାଇ କ୍ରିଏଟ୍ କଲା। ଲୋୟର ହାଇ ଡାଉନ୍ ଟ୍ରେଣ୍ଡର ସିଗ୍ନାଲ। ବହୁତ ଲୋକ ଏଠି ବି ଏଣ୍ଟ୍ରି କରିଥିବେ ଡାଉନ୍ ସାଇଡ୍ ପାଇଁ। କିନ୍ତୁ ମାର୍କେଟ ଦୁଇ ତିନିଟି କ୍ୟାଣ୍ଡେଲ୍ ପରେ ପୁଣି ଅପସାଇଡ୍ ଯାଇ ଏହି କ୍ୟାଣ୍ଡେଲରେ ଯେଉଁମାନେ ବାଇ କରିଥିଲେ, ଏହି କ୍ୟାଣ୍ଡେଲରେ ଯେଉଁମାନେ ବାଇ କରିଥିଲେ ଏବଂ ଏହି କ୍ୟାଣ୍ଡେଲରେ ଯେଉଁମାନେ ବାଇ କରିଥିଲେ, ସମସ୍ତଙ୍କର ଷ୍ଟପ୍ ଲସ୍ ହିଟ୍ କଲା। ଷ୍ଟପ୍ ଲସ୍ ହିଟ୍ କରି ମାର୍କେଟ ତଳକୁ ଆସିଲା। ଏହିପରି ମାର୍କେଟ ଲିକ୍ୱିଡ଼ିଟି ସୁଇପ୍ ଏବଂ ଲିକ୍ୱିଡ଼ିଟି ଗ୍ରାବ୍ କରି ଅପସାଇଡ୍ ଓ ଡାଉନ୍ ସାଇଡ୍ ମୁଭ୍ କରେ। ଏହା ଥିଲା ଲିକ୍ୱିଡ଼ିଟି ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ଯଦି କିଛି ଏହି ଭିଡ଼ିଓରେ ଆପଣମାନେ ବୁଝି ନପାରିଲେ, କମେଣ୍ଟରେ ଜଣାନ୍ତୁ। ଆଗାମୀ ଭିଡ଼ିଓ ଏସ୍ଏମ୍ସିର ଆପଣ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି, ତାହା ବି କମେଣ୍ଟରେ ଜଣାନ୍ତୁ। ଟ୍ରେଡ଼ିଂ ଓ ଷ୍ଟକ୍ ମାର୍କେଟ ଶିଖିବା ପାଇଁ ଓଡ଼ିଆ ଟ୍ରେଡ଼ିଂ ପାଠଶାଳାକୁ ସବସ୍କ୍ରାଇବ୍ କରନ୍ତୁ।